ମୋ ବୋଉ ଏଠି ବସିକି ପାନ ଭାଙ୍ଗୁଛନ୍ତି। ତାଙ୍କୁ ପଚାରିବ କେତେ ଖଣ୍ଡ ବାବୁ ପାନ ଖାଉଛୁ? ସେ କହିବେ ମୁଁ ନିହାତି ଦିନକୁ 15-20 ଖଣ୍ଡ ପାନ ଖାଉଛି। ଦେଖୁନ କେମିତି ଖାଉଛନ୍ତି ପାନ। ବୋଉ ତମର 3 ଦିନକୁ କେଇଟା ପାନ ଖାଉଛ ତମେ? ପାନ ଭାଙ୍ଗିକି 15-20 ଖଣ୍ଡ। କହୁଛନ୍ତି ତ ପୁଅ ନାହିଁ ଶୋଇପଡ଼ିଛି, ଏକାଥରେ ପାନ ଭାଙ୍ଗିକି ରଖିଦେଉଛି, ଏକାଥରେ ଖାଉଛି। ଆଉ ନିହାତି ଦିନକୁ 15-20 ଖଣ୍ଡ ପାନ ନ ଖାଇଲେ ତାଙ୍କ ଦିନ ସାରା ଜୀବନ ଭଲରେ। ଆଉ କୋଉ କୋଉ ମାନେ ଦିନକୁ ଯୋଉଦିନ ପାନ ଅଛି ତାପରେ ମନ ହଉଛି ଖାଇବାକୁ।